ଗ୍ରାହକଙ୍କୁ ଅନ୍ଧାରରେ ରଖିବା ପଡ଼ିଲା ମହଙ୍ଗା। ହଜାରେ କୋଟିର ବିଲ୍ଡିଂ ଭଙ୍ଗା ହେବ ମାତ୍ର 9 ସେକେଣ୍ଡରେ। ଆମେ କହୁଛୁ ସୁପରଟେକ୍ର ନୋଇଡ଼ାରେ ଥିବା ସେହି ବିଲ୍ଡିଂ, ଯେଉଁ ବିଲ୍ଡିଂକୁ ନେଇ କାଫି ଚର୍ଚ୍ଚା ହେଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ବିଲ୍ଡିଂ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଛି ଭଙ୍ଗା ହେବା ପାଇଁ, ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି ନୋଇଡ଼ା ଅଥରିଟି ତରଫରୁ। ନୋଇଡ଼ା ଯେଉଁ ପ୍ରଶାସନିକ ଯେଉଁ ରହିଛନ୍ତି ଅଧିକାରୀମାନେ ସେମାନେ ପୁରା ପ୍ରସ୍ତୁତ କରିସାରିଛନ୍ତି। ଇଞ୍ଜିନିୟର ସାଇନ୍ସ ଯେଉଁ ଟେକ୍ନୋଲୋଜି ରହିଛି ସେ ଟେକ୍ନୋଲୋଜି ଆଧାରରେ ଏ ବିଲ୍ଡିଂକୁ କୋଲାପ୍ସ କରାଯିବ, ବିଲ୍ଡିଂକୁ ଭଙ୍ଗାଯିବ, ଏବଂ ଗୋଟିଏ ପରେ ଗୋଟିଏ ଫ୍ଲୋର ଦୁଇଟି ବିଲ୍ଡିଂ ଆପଣ ଦେଖିପାରୁଥିବେ, ଦୁଇଟି ବିଲ୍ଡିଂ ପାଖାପାଖି ଜଡ଼ିତ ହୋଇକି ରହିଛନ୍ତି, ଗୋଟିଏ ପରେ ଗୋଟିଏ ଭଙ୍ଗାଯିବ, ଏବଂ ସର୍ବପ୍ରଥମେ ଯେଉଁଟା ହାଇଟ୍ କମ୍ ରହିଛି ସେଇଟା ହିଁ କୋଲାପ୍ସ କରାଯିବ। ତା ଅଧା ଭାଙ୍ଗିଲା ପରେ ବଡ଼ ବିଲ୍ଡିଂଟି ଭାଙ୍ଗିବା ଷ୍ଟାର୍ଟ କରାଯିବ, ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଫ୍ଲୋର ରହିଛି ଉପରୁ ତଳ ଭାବରେ କ୍ରମାନ୍ୱୟରେ ଭାଙ୍ଗିବ, ଯାହାଫଳରେ ଆର ଇମ୍ପାକ୍ଟ ଅଧିକ ଦୂର ପର୍ଯ୍ୟନ୍ତ ପଡ଼ିବ ନାହିଁ। ଯାହା ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ସେମାନେ ଯାହା ମତ ରଖିଛନ୍ତି ଯେ ୟାର ଇମ୍ପାକ୍ଟ ହୁଏତ 30 ମିଟର ପର୍ଯ୍ୟନ୍ତ ପଡ଼ିପାରେ। କିନ୍ତୁ ସେହି ଦିନ ଯେଉଁ ରହିଛି ରବିବାର ଟାଇମ୍ ଫିକ୍ସ କରାଯାଇଛି, ହୁଏତ ଦିନ 2:30 ବେଳେ ଇଏ ବିଲ୍ଡିଂଟି କୋଲାପ୍ସ କରାଯିବ। ସେଥିପାଇଁ ପ୍ରୋଟୋକଲ୍ ମଧ୍ୟ ମେଣ୍ଟେନ୍ କରାଯାଇଛି, ମାତ୍ର 3 ଜଣ ଅଧିକାରୀ ହିଁ ଭିତରେ ରହିବେ, ଆଉ କୌଣସି ଲୋକ ଭିତରେ ରହିପାରିବ ନାହିଁ। ଏବଂ ଯେଉଁ ପଡ଼ୋଶୀମାନେ ରହିଛନ୍ତି, କାହିଁକିନା ବିଲ୍ଡିଂ ଦୁଇ ସାଇଡ୍କୁ ଦୁଇଟି ବିଲ୍ଡର୍ସଙ୍କର ବା ଦୁଇଟି ବଡ଼ ବଡ଼ ବିଲ୍ଡିଂ ମଧ୍ୟ ରହିଛି, ଦୁଇଟି ଅଟ୍ଟାଳିକା ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧଳା ଚାଦରରେ ଘୋଡ଼େଇ ଦିଆଯାଇଛି, ଯେମିତି ଯେଉଁ ବାହାରିବ ଅନେକ ଧୂଳି ବାହାରିପାରେ, ଅନେକ ଡଷ୍ଟ ଉଡ଼ିପାରେ, ତେଣୁ ତାର ଇମ୍ପାକ୍ଟ ଯେମିତି ଅନ୍ୟ ବିଲ୍ଡିଂ ପାଖ ବିଲ୍ଡିଂରେ ନ ପଡ଼ୁ ସେଥିପାଇଁ ସେ ବିଲ୍ଡିଂ ଗୁଡ଼ିକୁ ମଧ୍ୟ ଧଳା ଚାଦରରେ ଆବରଣ କରାଯାଇଛି। ଏବଂ ୟା ସହିତ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେ ବିଲ୍ଡିଂର ଯେଉଁ ଥିବା ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଆଲର୍ଟ ମୋଡ଼ରେ ରଖାଯାଇଛି, ଯେ ରବିବାର ଦିନ ସକାଳ 7ଟାରେ ସେମାନେ ଏ ସବୁ ଜାଗା ଖାଲି କରିବେ। କିଛି ନିଜ ବ୍ୟବସ୍ଥାରେ ଯାଉଛନ୍ତି, କିଛି ଲୋକଙ୍କୁ ମଧ୍ୟ ପ୍ରଶାସନକୁ ବ୍ୟବସ୍ଥା କରିଛି ସେମାନଙ୍କୁ ଥଇଥାନ କରିବା ପାଇଁ, ଏବଂ ଯାହା ଟାଇମିଂ ଫିକ୍ସ କରାଯାଇଛି ଅପରାହ୍ନ 4ଟା ପରେ ସେମାନେ ଏ ସ୍ଥାନକୁ ଫେରିବେ, ଯେତେବେଳେ କୌଣସି ବିପଦ ନଥିବା ନେଇ ଇଞ୍ଜିନିୟର ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଡିକ୍ଲାର କରିବେ ଯେ କୌଣସି ବିସ୍ଫୋଟକ ଯେମିତି ତା ଭିତରେ ନ ରହେ। ଏବଂ ଇ ପ୍ରଥମ ଘଟଣା ନୁହେଁ, ଭାରତବର୍ଷରେ ଏମିତି ଘଟଣା ପୂର୍ବରୁ ମଧ୍ୟ ହୋଇଛି, ଅନେକ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଏମିତି ବିଲ୍ଡିଂ କୋଲାପ୍ସ ହୋଇଛି, କିନ୍ତୁ ୟାକୁ ନେଇ ଅଧିକ ଚର୍ଚ୍ଚା ଏଥିପାଇଁ ହୁଏତ ହେଉଛି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଝଟକା ଲାଗିଲା, ଏବଂ ଅନ୍ଧାରରେ ରଖିଥିଲେ ଲୋକମାନଙ୍କୁ, ଅନେକ ଲୋକଙ୍କର ଟଙ୍କା ଏଠି ଫସିଥିଲା, ପୁରା ଇଲିଗାଲ କନଷ୍ଟ୍ରକ୍ସନ୍ ହୋଇଥିଲା, ହୁଏତ ସେଥିପାଇଁ ଗୋଟେ ସୁପ୍ରିମକୋର୍ଟଙ୍କ ଛାଟ ପଡ଼ିଲା ଯେଉଁଟାକି ଭାଙ୍ଗିବାକୁ ଯାଉଛି। ସମସ୍ତେ ସେହି ମୋମେଣ୍ଟକୁ ଅପେକ୍ଷା ରଖିଛନ୍ତି, ଏବଂ ଆଖପାଖର ଲୋକମାନେ ମଧ୍ୟ ଟିକେ ଭୟଭୀତ ରହିଛନ୍ତି, ଯେହେତୁ ଏତେ ବଡ଼ ଉଚ୍ଚ ପାଖାପାଖି 100 ମିଟର ଉଚ୍ଚତା ଏଇ ବିଲ୍ଡିଂ ରହିଛି, ଯେତେବେଳେ କୋଲାପ୍ସ ହେବ ତେଣୁ ତା'ର ଇମ୍ପାକ୍ଟ ଯେମିତି ଆଖପାଖ ଲୋକଙ୍କ ଉପରେ ନ ପଡ଼ୁ ସେ ମଧ୍ୟ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଆଞ୍ଚଳିକ ଲୋକ ଟିକେ ଭୟଭୀତ ରହିଛନ୍ତି। କିନ୍ତୁ ସମସ୍ତଙ୍କର ସେହି ମୋମେଣ୍ଟକୁ ଅପେକ୍ଷା ସାଇନ୍ସ ଟେକ୍ନୋଲୋଜିର ଇ ଯେଉଁ ବ୍ଲାଷ୍ଟିଂକୁ ଦେଖିବା ପାଇଁ, ଏବଂ ଯାହା ସୂଚନା ରହିଛି ଇ ଏତେ ବଡ଼ ଉଚ୍ଚ ଅଟ୍ଟାଳିକା ମାତ୍ର 9 ସେକେଣ୍ଡ ଭିତରେ ହିଁ ବ୍ଲାଷ୍ଟ ହେବ, ତେଣୁ କେତେ ସ୍ପିଡ଼ରେ ବ୍ଲାଷ୍ଟ ହେବ ଆପଣମାନେ ଏଇଠୁ ଅନ୍ଦାଜ ଲଗାଇ ପାରୁଥିବେ। ନୂଆଦିଲ୍ଲୀ ନୋଇଡ଼ାରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ୍ ନ୍ୟୁଜ୍।